ଚାଲନ୍ତୁ, ଆଜି ବନେଇବା ମାତ୍ର 10 ମିନିଟ୍ରେ ଲଞ୍ଚ ଥାଳି। ସେଥିପାଇଁ ମୁଁ କିଛି ଡାଲି ଆଉ ଚାଉଳ ନେଇଛି। ପ୍ରଥମେ ଡାଲିକୁ ଧୋଇକି ପ୍ରେସର କୁକରରେ ଦେଇଦେବା, ଲୁଣ ହଳଦୀ ପକାଇବା। ଗୋଟେ ଲୋଟା କିମ୍ବା ଟିଫିନକୁ କୁକର ଭିତରେ ଦେଇ ସେଥିରେ ଚାଉଳକୁ ଧୋଇକି ପକାଇବା। ଆଳୁକୁ ଧୋଇକି ଡାଲିରେ ପକାଇବା। ଗୋଟେ ପ୍ଲେଟ୍ ସାହାଯ୍ୟରେ ଲୋଟାକୁ କଭର କରିଦେବା ଏବଂ କୁକରର ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି କୁକର ବସାଇବା। କୁକରରେ 2ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା 2 ମିନିଟ୍। 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇ ଏପଟେ କୁକର ଥଣ୍ଡା ହେବା ଭିତରେ ଆମେ ଅଣ୍ଡା ଆମଲେଟ୍ ବନେଇ ନେବା। ଲୋଟାକୁ ବାହାର କରି ଏପଟେ ଡାଲିରେ ଛୁଙ୍କ ଦେଇଦେବା। ଆଳୁକୁ ବାହାର କରିନେବା। ସେଥିରେ ଲଙ୍କା, ଲୁଣ, ସୋରିଷ ତେଲ, ପିଆଜ ଦେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି, ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣ ଯଦି ବାହାରେ ଏକୁଟିଆ ରହୁଥାନ୍ତି କିମ୍ବା ହଷ୍ଟେଲରେ ରହୁଥାନ୍ତି, ତାହେଲେ ଏହିପରି ଲଞ୍ଚ ବନେଇକି ମାତ୍ର 10 ମିନିଟ୍ରେ ଆପଣ ଖାଇପାରିବେ। ଚାହିଁଲେ ଡାଲିରେ ଟମାଟୋ ସିଝେଇକି ଟମାଟୋ ଚଟଣି ମଧ୍ୟ କରିପାରିବେ। Thanks for watching.